जुआर नुआखे एक्सप्रेस संगे मुई अनुराधा खबर मूलकर्मा मुखिया खबरनु बुर्ला ने फेर चिंता बढ़ाला कोरोना भीमसार एमबीबीएस पहला बच्चर 40 नु अटका छात्र छात्री कोविड पॉजिटिव सूचना दिले भीमसार कॉलेज प्रिंसिपल सियाड़े सुंदरगढ़ सेंट मेरी स्कूल हॉस्टल थी 51 छात्री पॉजिटिव राजेन्द्र विश्वविद्यालय हॉस्टल पछाड़ जुआनकर मलादी उद्धार हत्या उतरु पुड़ी देथिबार संदेह मलादी कॉलेज छात्र कि आर कार से नीके बलांगीर टाउन पुलिस रो छानबीन केबे पूरा हबा हॉकी खेलाली सपन खत खाऊचे 7 कोटी टंकार हॉकी टर्फ 3 बच्चर हबा संबलपुर जुजबुरा ने स्टेडियम बना है उचे हेले सरबा नहीं काम आज गुटे बोर्ड राली संगे जिलापाल ऑफिस खेलले खेलाली जल्दी काम सरबा के रखले दाबी विजिलेंस पंजाने बरगड़ अतिरिक्त जिला शिशु प्रकल्प अधिकारी बरपाली घर संगे बरगड़ ऑफिस ने विजिलेंस रो चढ़ऊ आय बहिर्भूत संपत्ति जमाबार अभियोग ने विजिलेंस रो रेड केबे सर्बा दादन दुख किए काम नहीं पाइबार तो किए दलाल रो शिकार है किना निर्जाती थे उचे आर किए मलादी संगे फिरुचे नुआपड़ा सुवर्णपुर बलांगीर सबुने दादन रो दुख कथानी आरु समलपुरी साड़ी प्रचार प्रसार लागिर अभिनव चेष्टा समलपुरी साड़ी चित्र ने नुआ बो लेखन सजे हला धनकोउडा ब्लॉक रो कोडोला गां ओडिशा ललित कला एकेडमी आडू भित्तिचित्र शिविर पद्मश्री सुदर्शन पटनायक कर चेष्टा ने गां के सजाले चित्रकार और बुनाकार आयमा पूरा खबर के बुल्ला ने फिर चिंता बढ़ाला कोरोना भीमसार एमबीबीएस पहला बच्चर 40 नो एतका छात्र छात्री पॉजिटिव भारीछन सबु आक्रांत के कोविड हॉस्पिटल ने भर्ती करा जाइछे सबकनु बड़ कथा हला आक्रांत कर संख्या आगनु बढ़वार संभावना रहीछे इन्हें की सूचना दीचन भीमसार मेडिकल कॉलेज प्रिंसिपल डॉक्टर जयश्री कर राइज ने तो थर्ड फेज आसवार डर भितरे एबे पॉजिटिव कर संख्या कम बा परे स्कूल कॉलेज खुली थिला सियाड़े सुंदरगढ़ स्कूल हॉस्टल ने भी कोविड रो एंट्री सेंट मेरी बालिका विद्यालय हॉस्टल रो 51 छात्री पॉजिटिव बाहरीछन सेमन के क्वारंटाइन रे रखा जाइतबार सूचना दिले विद्यालय रो प्रधान शिक्षयत्री छात्री मन के थंडा ज्वर हेबार संगे सेमन के एनपीसी हॉस्पिटल ने कोविड टेस्ट कर जाइतला गोलाकाली संध्या रे सेमन का रिपोर्ट पॉजिटिव आसीछे तबे इमान कर छात्री कर स्वास्थ्य अवस्था ठीक रहितबार प्रधान शिक्षयत्री सूचना दिछन एडमिनिस्ट्रेशन तरफ रु पिलामानंकु जेमती एबे फास्ट तो आइसोलेटेड करा हौची जो अफेक्टेड छुआ मानंकु आउ ता सहित तो मेडिकल डिपार्टमेंट सहित तो हमरो कांटेक्ट अछि मेडिकल डिपार्टमेंट आसुछंती मेडिसिन सप्लाई हौची होइ सारिछ मेडिसिन टाइम टू टाइम दे आर आल्सो से माने मध्ये आसी कि देखुछंती केमती करा हौची न हौची जो गाइडलाइंस अनुसार आमे पिलामानंकु देखा रेखा करूछु ना नहीं से सब बुझुछंती किंतु आम पई एबे सेई डर हौची जो पिला एबे आसी छंती 6, 7, 8 तापर पुणी ए पिला मानंकु घर को पठाई देउछु सपोज फॉर 14 डेज और 15 डेज नो बाहर तो रहिबे पुणी तापर पुणी भीतर को आसीबे सेटा भी आम पई गोटे रिस्की हौची तो कोन करिबो एबे आमे भी चिंता करि पारु ना हो डिसीजन ते आम उपर छाड़ी देछंती विचार करंतु कौन करा जीवो आउ से माने अप्रूव करी भी ऐसे इटा कोई चुनता मको यूनिवर्सिटी पहुँचाडू जुआन कर अधा जल्ला मला दी उधार जुबान के हत्या परे पुड़ी दी थी बार संदेह करा जाऊँचे बलांगीर राजेंद्र यूनिवर्सिटी पहुँचाडू जुबकों कर अधा जल्ला मला दी उधार कर जाऊँचे घटनार खुलताड़ मूल करी किना बलांगीर टाउन पुलिस पीजी हॉस्टल पहुँचाडू मला दी के उधार करीचे युवक जनक कॉलेज छात्र कि अन्य किन जगार एबे तक जना नहीं पड़बार टिके झामेलानु माँ के टांगिया ने हनला पिला झारसुगुड़ा सदर थाना अंचल ने घटी छे ई घटना सादा कथा के
नेकिना माँ के हत्या करिछे पुओ। इप गाँव रे गला काली राति ने पुओ राजेश बोई अंडा रांधबा के माँ के कहिथिला, हेले रांधबा के मना करबानु टांगिया ने माँ के हाणिकिना हत्या करिछे। घटना जगह ने पुलिस पहुँचिकिना मलादी जबत करिछे। साइंटिफिक दल पहुँचिकिना छानबीन मूल करिछन। हत्याकारी पु के गिरफ्त करिछे पुलिस। बरगढ़ ने अतिरिक्त जिला शिशु प्रकल्प अधिकारी घरे विजिलांस रेड। आय बहिर्भूत संपत्ति जमाबार अभियोग ने बरगढ़ अतिरिक्त जिला शिशु प्रकल्प अधिकारी घरे चढ़ो हुई। बरपाली ने थिबार तांकर घर आर बरगढ़ ऑफिस ने संबलपुर आर बरगढ़ विजिलांस टीम आड़ चढ़ऊ कर विजिलांस जाल ने फसीचन बरगढ़ अतिरिक्त जिला शिशु प्रकल्प अधिकारी चंद्रा साहू। चंद्रा साहू बरपाली शांतिनगर पड़ा घर आर बरगढ़ ऑफिस ने विजिलांस आड़ एका संगे चढ़ऊ कर काम नहीं देला विजु स्मार्ट कार्ड। चिकित्सा लगे नर्दी नर्दी हैरान हेले न पर लुके। संबलपुर जने 25 वर्षिया युवक हार्ट जनित रोग से पीड़ित थिले। हार्टर प्राय 75% काम करवा बंद कर दीचे। पर लुके चिकित्सा लगे नर्दी नर्दी हैरान हेले न, मात्र चिकित्सा हो नहीं पार्बार से लगे जुआन चिकित्सा लगे पर लुके गुहारी कर कोई वैल्यूशन नहीं है इसका, कुछ फ़ायदा नहीं रेड करो से भी कुछ फ़ायदा नहीं हुआ। बोले कुछ नहीं करने सकेंगे हम, तो लास्ट टाइम हम यहाँ कदम हेल्थ कार्ड के लिए पकड़ के कुछ नहीं मिला, इसी के लिए यहाँ पर आए हैं। सरकार से मेरे से गुजारिश है कि कुछ मदद की दरकार है हमको, बड़े बच्चे हो जाए प्रॉब्लम सॉल्व। मोतीझीरा खेतीपड़ार पिला सदाम हुसैन बोली पिलाटे 25 वर्ष हो बर्तमान तार हार्टा 15% चलुचे बाकी तक नष्ट हो जाए। तो जितेबले एवं मानने से माने बेंगलोर नहीं ट्रीटमेंट कले समस्त माँ समस्त चांदा मागी मागी कि नहीं गला ये तो किसी सुविधा है ना। तो जहाँ बिकी बाकी सुनील शर्मा जे डॉक्टर अच्छा जो मेसीन अच्छी ये से टेस्ट हो पार्टी कि पैसा देवाक पड़ी ताकि अर्थर बहुत असुविधा अच्छी। तो सी कौन कला कि काली आसिक रेडक्रस अप्लाई कला जो रेडक्रस बाला कहले कि तुम हेल्थ कार्ड है आमको कलेक्टर मना कर तुमको रेडक्रस तरफ किसी सुविधा मिलो ना। तो सी हेल्थ कार्ड धरिकी नर्सिंग होम गला समलेश्वर नर्सिंग होम से बाटू बाटू फेरेदे जिते नर्सिंग होम लेखाए समस्त फेरे दूसरे आम तुम कौन से सुविधा ये ना। हॉकी स्टेडियम लगी खेलाड़ी कर दाबी। आज हॉकी खेलाड़ी गोटे राली संगे जिलापाल ऑफिस घेरू कर। संबलपुर जिला जुजमुरा ने अधा बना अवस्था अच्छे हॉकी स्टेडियम इने कि सेमाने जिलापाल ऑफिस घेरी स्टेडियम ने दरकार 7 कोटी टंकार हॉकी ट्रॉफ 2017 नु पड़ीकिना खत खाऊे। 3 बच्छर है स्टेडियम बना काम ही जे एबे तक नहीं सरबार। जल्दी स्टेडियम काम सरबार लगे खिलाड़ी मैंने दावी कर 2017 मसीह से ट्रॉफ आसिकिना रहा कलिंग स्टेडियम रु यूज ट्रॉफ आउ सेन गोटे हॉकी स्टेडियम पर राज्य सरकार प्रस्ताव देले हॉकी स्टेडियम टा बोले बहुत खुशी रो माहौल थिला। किंतु देखा गल कि खुशी खुशी देखी देखी आम आज पर्यंत देखुचु से हॉकी स्टेडियम आगामी केते वर्ष लगे आमको किसी जाना ना। आउ हॉकी स्टेडियम अधारे होना पड़ी मानते जमी आज पश्चिम ओडिशा रे हॉकी को बहुत मान्यता दि जाऊँगी। जदि आम एरिया आज स्टेडियम तेल बहुत लोगों स्वप्न जोटा कि इंटरनेशनल खेलवाटा 100% हो आम पंचायत जिते खेलु से मैंने जदि है हिसाब रे खेलतु स्टेडियम टा हो जाता बेले भले मोर कहार मान हो कि आम जुजुमुरा स्टेडियम टा जो दिन स्टार्ट अधरु अधर रही जेते शीघ्र आम स्टेडियम टा निर्माण होते शीघ्र कले आम ये आम भाई भाई किंबा ददा भाई जे शीघ्र आम आसिक ये खेली पार्बु जदि गले अबे जो चली पुराना हो गले स्टेडियम बहुत एठर आम बहुत पिला जब इंडिया खेल समस्ते बहुत प्ले बहुत खेल तो बहुत इच्छुक स्टेडियम से मर डिमांड अच्छे जेहेतु संबलपुर और सुंदरगढ़ एरिया साधारण हॉकी खेल प्रसिद्ध सारा भारत वर्ष प्रसिद्ध और सारा पृथ्वी प्रसिद्ध तेणु जुजुमरार जो हूँ स्टेडियम या निश्चित भाव में विकसित होगा कथा और परिपूर्ण होगा कथा कितु जेहतु से अधा कंपिटिव रही है जहाँफल कि कौन प्रकार यूज लगि पारे तेणुतर मेमोरांडम थी मुख्यमंत्री उद्देश्य और जिते शीघ्र कंप्लीट करवाई से बाबद आम मुख्यमंत्री पाखक प्रेरण करूँ और जिते शीघ्र विहित पदक्षेप नाप अनुरोध करूँ। केवे सर्वा दादन दुख किए काम नहीं पाइबार तो किए दलाल शिकार होकर निर्यात होर किए काम करवाके जाकिना मलादी सांगे घर के फिरुचे।
ନୂଆପଡ଼ା ସୁବର୍ଣ୍ଣପୁର ବଲାଙ୍ଗୀର ସବୁନେ ଗୋଟେ କଥା ଆସୁନ ଦେଖମା ଏ ରିପୋର୍ଟ। ନାଇଁ ସରେ ଦାଦନ ଦୁଃଖ କିଏ କାମ ନାଇଁ ପାଇବାର ତ ଆର୍ କିଏ ଦଲାଲର ଶିକାରୀ କିନା ନିର୍ଯାତିତ ହେଉଛେ ଆର୍ କିଏ ମଲାଦି ସଙ୍ଗେ ଘରକେ ଫେରୁଛେ। ନୂଆପଡ଼ାନୁ ସୁବର୍ଣ୍ଣପୁର ବଲାଙ୍ଗୀର ସବୁନେ ଦାଦନର ଦୁଃଖ କଥାନି। ହାଇଦ୍ରାବାଦକେ ନେଇକିନା 6 ମାସ ଖଟାଲେ ହେଲେ ତାର ବଦଲେ ଟଙ୍କାଟେ ବି ନେଇ ଦେଇ କାମ ବି କରାଲା ଆର୍ ସିଆଡ଼େ ତାଙ୍କର ପଇସା ନେଇକିନା ଛୁ ବି ମାରିଲା ଦଲାଲ। ଇଆଡ଼େ ହଇରାଣ ହେଲେ ସିନାପାଲି ବ୍ଲକ ଭରୁଆ ମୁଣ୍ଡା ଆର୍ ନୂଆପଡ଼ା ପଞ୍ଚାୟତର ସଦର ଦାଦନ। ଆଏଜ କାଏଲ କହିକିନା ଦଲାଲ ଦିନ ଗଡ଼ଉଥିବାର ବେଲ୍କେ ପଇସା ମାଗିଲେ ଗାଏଲ କରୁଛେ। ଇ ନେଇକି ଶ୍ରମିକମାନେ ସିନାପାଲି ଥାନା ନେଇ ଅଭିଯୋଗ କରବାକେ ଯାଇଥିଲେ ହେଲେ ପାଖାପାଖି 2 ମାସ ହେଇଗଲାନ କିନ୍ତୁ ନ୍ୟାୟ ନାଇଁ ମିଲ୍ଲା। ସିଆଡ଼େ ଇ ବାବଦନେ ପଚରାଲେ ମୋର ପାଖେ ଖବର ନାଇଁନ। ଯଦି ଶ୍ରମିକମାନେ ଜଣାଲେ ସମସ୍ୟାର ସମାଧାନ କରାଯିବା ବୋଲିକିନା କହିଛନ୍ ଜିଲ୍ଲା ଶ୍ରମ ଅଧିକାରୀ ଦିବ୍ୟଶଙ୍କର ଧରୁଆ। ସେନେ ଜିତିଲୁ ପଇସା ଦେଇବାଲା ଠକି ଦେଲା, 6 ମାସ କାମ କରେଲା, 3 ଜଣ ଥିଲେ ପଇସା ନିକର ଯିମ ବେଲେ ଗାଡ଼ି କିରେକ ଦିଆ ହେଲା ବୋଲେ ହେନୁ ମେରେଲ ଗୁଡ଼ାନ କାମ କରୁଥିଲୁ ଗଲା ପରେ ପଇସା ଦେବି କହିଲା ଆର୍ ପଛେ ପଇସା ନେଇ ଦେବି ପଛେ ନି କରି ଯିବି ବେଲା ଆରୁ ଆସିଲାକୁ ପଇସା ମାଇଙ୍ଗ ଗଲା ସେ ମାଇଙ୍ଗ ଗଲେ ଗୋଲ ଦେଉଛି କେସ୍ କଲାକୁ ବି ଥାନା ବାବୁ ମାନେ ଗୋଲ ଦେଲେ ଆର୍ ସେ ସବୁବେଳେ ଗୋଲ ଦେଉଛି ଆମେ ଜିକର ସେଲାକୁ ମାଙ୍ଗିଲେ ବି ଖୁବ୍ ଗୋଲ ଲାଗୁଛି ସେ ଘେନୁ ନା ସବୁବେଳେ ଗୋଲ ଦେସି ଖୁବ୍ ମତ ପିସି ଆର ସେମିତି କିଛି ଅଭିଯୋଗ ତ ଆମର ହସ୍ତଗତ ହେଇନାହିଁ କିନ୍ତୁ ଫିର୍ ବି ମୁଁ ସେ ଶ୍ରମିକ ଭାଇଙ୍କୁ ଅନୁରୋଧ କରିବି ଯେ ସେମାନେ ତାଙ୍କର କିଛି ସେମିତି ଯଦି ମଜୁରୀ ବାକି ଅଛି ପାଇନାହାନ୍ତି ତାହେଲେ ଆମ ଶ୍ରମ କାର୍ଯ୍ୟାଳୟ ତାଙ୍କ ଦ୍ୱାରସ୍ଥ ହେଲେ ଆମେ ତାଙ୍କର ଯେଉଁ ଲିଖିତ ଆକାରରେ ଯେଉଁ ତାଙ୍କର କାହାର କେତିକି ଆମର ମଜୁରୀ ବାକି ଅଛି ତା'ର ଆକଳନ କରିକି ଆମେ ସମ୍ପୃକ୍ତ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ମାଧ୍ୟମରୁ ସେଇଟା ଆମର ପଇସା କେମିତି ପ୍ରଦାନ କରିହେବ ତାର ବ୍ୟବସ୍ଥା କରିବୁ। ଏବେ ଟିକେ ଇଆଡ଼େ ନଜର ପକାଉ, ଇ ଦୃଶ୍ୟ ହଉଛେ ସୁବର୍ଣ୍ଣପୁର ଜିଲ୍ଲା। କିଏ ବସିଛେ ତ କିଏ ଠିଆ ହେଇଛେ, ମାଲିକ କିଏ ଅଟକିଛନ୍ ସମସ୍ତେ। ସହରର ନଲିନୀ ଛକେ ସବୁଦିନ ଶ୍ରମିକ ହାଟ ବସି, କେନ୍ ଦିନ କାମ ମିଲ୍ସି ତ ଆର୍ କେନ୍ ଦିନ କାମ ନାଇଁ ପାଇକି ଖାଲି ହାତେ ଘରକେ ଫେରି ଆସନ୍। ଇଆଡ଼େ କିନ୍ତୁ ମିସ୍ତ୍ରୀ ଆର୍ ଶ୍ରମିକ ଲଗେଇକିନା ଚାଲିଛେ ଘର ବନା କାମ, ହେଲେ ଇମାନେ ଜିଲ୍ଲାର ଶ୍ରମିକ ନାଇଁ ସେ, କିଏ ପଶ୍ଚିମବଙ୍ଗ ତ କିଏ ଛତିଶଗଡ଼ର। ଜିଲ୍ଲା ନେ 1,08,811 ନିର୍ମାଣ ପଞ୍ଜୀକରଣ କରିଥିବାର ବେଲ୍କେ ଛୋଟରୁ ବଡ଼ ସବୁ କାମନେ ବାହାରର ଶ୍ରମିକମାନଙ୍କୁ ଲଗାଯାଇଛେ। ଇଟାକେ ନେଇକି ଆନ୍ଦୋଳନର ଚେତାବନୀ ଦେଇଛନ୍ ଶ୍ରମିକ ନେତା। ସିଆଡ଼େ ନିୟମ ନାଇଁ ମାନିକରି କେତେଟା ଲୋକ ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ କାମେ ଲଗାଉଛନ୍, ତଦନ୍ତ କରିକିନା କାର୍ଯ୍ୟାନୁଷ୍ଠାନ ନିଆଯିବା କହିଛନ୍ ଜିଲ୍ଲା ଶ୍ରମ ଅଧିକାରୀ। ଲେବର କାମ କରି ଆସୁଛୁ, ସବୁଦିନେ ଲେବର କାମ ପାଇବା ନାଇଁ ଫେରି ଯାଉଛୁ। ବଙ୍ଗାଳୀମାନେ ବାହାରୁ ଆସିକିରି ତାଙ୍କର ପିଲା କୁଟୁମ୍ ଧରିକିରି ସେମାନେ କାମ କରାଉଛନ୍, ଲୋକେ ଆମକୁ କେହି ଡାକି ଆସୁନାହିଁ, କିଛି କରୁନାହିଁ, ସେଥିଲାଗି ଆମେ ବହୁତ ଅସୁବିଧାରେ ଚଳୁଛୁ। ଇରି ଆର୍ ଯଦି ତାଙ୍କୁ କାମ ଯୋଗାଇ ନାଇଁ ଦିଆଯିବା ଆର୍ ବିଦେଶୀ ଶ୍ରମିକମାନଙ୍କୁ ଯଦି ହଟା ନାଇଁ ଯିବା ଆଗାମୀ ଦିନରେ ବହୁତ ସମସ୍ୟା ସୃଷ୍ଟି ହେବା ଆର୍ ବହୁତ ଆନ୍ଦୋଳନ ହେବା। କିଛି ଜାଗାରେ ବାହାର ଶ୍ରମିକ ତାଙ୍କର କୌଶଳ ଯଦି ଅଧିକ ତ କିଛି ଲୋକ ପ୍ରିଫର କରୁଥିବେ ତାଙ୍କୁ କାମ ଦେବା ପାଇଁ, କିନ୍ତୁ ତା ବଦଳରେ ଯେ ଆମ ଲୋକ ଶ୍ରମିକ ଏଠି ଯଦି କାମ ନ ପାଇବେ ସେଇଟା ତ ଠିକ୍ କଥା ନୁହଁ। ଯଦି ସେମିତି ଇଏ ହେଲେ ଆମେ ଦେଖିବା ଯେ କେଉଁ ଲୋକ କାମ ଚାହୁଁଛନ୍ତି ତାଙ୍କୁ କାମ କାହିଁକି ଦିଆଯାଉନି, ଏବଂ ବାହାର ରାଜ୍ୟରୁ ଯେଉଁ ଆସିକରି ବିଭିନ୍ନ ପ୍ରାଇଭେଟ୍ ସଂସ୍ଥା ଆଡ଼ରେ କାମ କରୁଛନ୍ତି, ସେମିତି କିଛି ଯଦି ଖବର ଆମର ଦୃଷ୍ଟିଗୋଚର ହେଲେ ଆମେ ନିଶ୍ଚୟ ତଦାରଖ କରିବୁ ଯେ ସେମାନେ ୱିଥ୍ ପ୍ରୋସିଜରରେ ଆସୁଛନ୍ତି ନା ନାହିଁ, ଏବଂ ତାଙ୍କର କ'ଣ ରେଜିଷ୍ଟ୍ରେସନ ଲାଇସେନ୍ସ ସେମାନେ କରିଛନ୍ତି କି ନାହିଁ ନିଜ ରାଜ୍ୟରେ କିମ୍ବା ଆମ ଜିଲ୍ଲାରେ, ତାକୁ ଆମେ ଦେଖିକି ତଦାରଖ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ କରିବୁ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାନୁ 18 ଦାଦନ ଶ୍ରମିକ ଉଦ୍ଧାର ହେଇଛନ୍। ଉଦ୍ଧାର ଦାଦନଙ୍କର ଭିତରେ 4 ଜଣ ଶିଶୁ ଅଛନ୍। ହାଇଦ୍ରାବାଦ ଚାଲାନ ବେଲ୍କେ ଇମାନଙ୍କୁ ଉଦ୍ଧାର କରିଛେ ବଙ୍ଗମୁଣ୍ଡା ପୁଲିସ। କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସ ଆର୍ ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ ଆର୍ ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କର ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍। ଆଗ୍କେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ରୁ ସ୍ୱାଗତ।
ସମ୍ବଲପୁର ରେଡ଼ାଖଲ ନାଟିଦୁଲ ଗର୍ତ୍ତିଆ ସାଇ ରାସ୍ତାନେ ଅତି ଦୁର୍ବଳିଆ କାମ ହୋଇଥିବାର ଅଭିଯୋଗ ହୋଇଛେ। କଂକ୍ରିଟ କାମ ଅତି ନିମ୍ନ କାମରେ ହୋଇଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍। ରେଡ଼ାଖଲ ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡ଼ୁ 25 ଲକ୍ଷ ଟଙ୍କା ବ୍ୟୟ ଅଟକଲେ 500 ମିଟର ଲମ୍ବା ଗୋଟେ କଂକ୍ରିଟ ରାସ୍ତା କାମ ବନା ଚାଲିଛେ। କାର୍ଯ୍ୟ ତଦାରଖ ଦାୟିତ୍ୱ ନେଇଥିବା କନିଷ୍ଠ ଯନ୍ତ୍ରୀ କହିଛନ୍, ସୂଚନା ଫଲକ ନେଇଥିବା ଲାଗି କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛେ। ଆଗୁଣୁ ଏଇ ରାସ୍ତା କାମରେ ପିଚୁ ଆର୍ ମେଟାଲ ନେଇ ଉଠେଇକିନା ତାର ଉପରେ ବାଲି ପକେଇକିନା କମ୍ ସିମେଣ୍ଟରେ କାମ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍। ଆମେ କହିଲୁ ଯେ ନୂଆ ଆସିଛି କାମ ଯେତେବେଳେ ନୂଆ ଭଲସେ କର, ଆମର ଗାଁ ଗାଁରେ କାମ ହେ, ଲେକିନ୍ ସେମାନେ କାଣା କରିଛନ୍, ଏଇ ଯେନ୍ ଗେଟି ପହିଲା ଯେନ୍ ପିଚୁ ଯେନ୍ ପଡ଼ିଛେ ସେ ପିଚୁକେ ଇଞ୍ଚରେଇ ଦେଇଛନ୍, ଆଉ ତାର ଉପରେ ବାଲି ଇଏ କରିଦେଇକିନା କଂକ୍ରିଟ ଡାଲୁଛନ୍। ବାଲି ମୁଁ ଫାର୍ଷ୍ଟ ଦିନ ଯେନ୍ ତାକୁ ସାଙ୍ଗରେ ଟିକେ ମୋର ବି ଡିସ୍କସ୍ ଚାଲିଗଲା, ମୁଁ କହିଲି 6ଟା ଲେଖା କାଇଁ ବାଲି ଦେଉଛ, ତୁମର ତ ବାଲି କମ୍ କରିବା କଥା, ଏତେ ବାଲି ଦେଲେ ଆମର କାମଟା ମଜବୁତ ହେବା କାଇଁ। ତଥାପି ତାଙ୍କମାନଙ୍କୁ କହିଲି ଯେ ତୁମର ଇଷ୍ଟମେଣ୍ଟଟା ଦେଖ, ଯଦି କାମର ଯେନ୍ କାମ କରୁଛ ଅସୁବିଧା କଲେ ଏଇ ରାସ୍ତାଟା ହେଉଛି ଯେ ମାନେ ଭଲସେ ହେବା ଦରକାର। ଏ କଂକ୍ରିଟ ରାସ୍ତା ବୋଲେ ଏଇଟା ମାଟି ଯାହା ସବୁ ପଡ଼ିଛେ ତା ଉପରେ ବାଲି ପକେଇଦେବେ, କିନ୍ତୁ ବେଶୀ ଦିନ ଲାଷ୍ଟିଂ ଯିବନି ରାସ୍ତାଟା, ବୋଲେ ଏତାକୁ ସବୁ ଫୋପାଡ଼ିକିନା ନୂଆ ରାସ୍ତା ଆସୁଛି ମାନେ ସବୁଟା ମେଟାଲରୁ ବାଲିରୁ ସବୁ ନୂଆ ପଡ଼ିକିରି ଯିବାଟା ଦରକାର। ହାତୀ ଉତ୍ପାତ ଲାଗି ବନ ବିଭାଗ କର୍ମଚାରୀମାନଙ୍କୁ ଅଟକେଇକିନା ରଖିଲେ ଗାଁ ଲୋକମାନେ। ସୁବର୍ଣ୍ଣପୁର ରେଞ୍ଜ କୀର୍ତ୍ତିପୁରରେ ଗଲା ରାତିଠାନୁ ହାତୀ ବହୁତଟେ କ୍ଷୟକ୍ଷତି କରିଥିବାର ଅଭିଯୋଗ ହୋଇଛେ। ହାତୀ ପର୍ଗେ ଘୋଡ଼ାମାନେ ଫେଲ୍ ମାରିଛେ ବନ ବିଭାଗ, ସେଥିଲାଗି ଗ୍ରାମବାସୀମାନେ ରିସ୍ମେଇକିନା ବନ କର୍ମଚାରୀମାନଙ୍କୁ ଘେରବା ସାଙ୍ଗେ ଅଟକ ରଖିଛନ୍। ହାତୀ ଫଲ୍କେ ଘୋଡ଼ାବା ସାଙ୍ଗେ କ୍ଷୟକ୍ଷତିର ଆକଳନ କରିକିନା ଜଲ୍ଦି ସରକାରୀ ସହାୟତା ଦେବାକେ ସେମାନେ ଦାବି କରିଛନ୍। ଗଲାପାଲି କୁଦପାଲି ଗାଁ ଘରଦ୍ୱାର ଭାଙ୍ଗବା ସାଙ୍ଗେ ହାତୀମାନେ ବହୁତଟେ କ୍ଷୟକ୍ଷତି କରିଥିଲେ, ତାର ସାଙ୍ଗେ ଘର ଭିତରେ ଥିବା ଧାନ ଚାଉଲ ବି ଖାଇଦେଇଥିଲେ। ଆଜି କୀର୍ତ୍ତିପୁର ଖଲିଆପାଲି ଆର୍ ରୁଗୁଡ଼ିପାଲି ଅଞ୍ଚଳର ଧାନ ଚାଷ ଦଲି ଚଟକି କରିଦେଇଥିବାର ଅଭିଯୋଗ ହୋଇଛେ। ବୁର୍ଲାନେ ଥିବାର କୋଡ଼ଲା ଗାଁକେ ଦେଖିଲେ ମନ ପୁରି ଯାଉଛେ। ସତେ ଯେନ୍ତା ଏସବୁ କାନ୍ଥ ନେଇ ସେ ରଙ୍ଗ ବେରଙ୍ଗର ସମ୍ବଲପୁରୀ ଶାଢ଼ୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଚେଷ୍ଟାନେ ଗାଁକେ ଚମତ୍କାର ହିସାବରେ ସଜେଇଛନ୍ ଚିତ୍ରକାର ଆର୍ ବୁଣାକାରମାନେ। ଓଡ଼ିଶା ଲଲିତ କଲା ଏକାଡେମୀ ଆଡ଼ୁ ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର କରିବା ଲାଗି ଆୟୋଜିତ ହୋଇଥିଲା ଭିତ୍ତିଚିତ୍ର ଶିବିର। ପର୍ଯ୍ୟଟନର ବିକାଶ ସାଙ୍ଗେ ସମ୍ବଲପୁରୀ କପଡ଼ାର ବିଶ୍ୱ ଦରବାରରେ ଆହୁରି ପ୍ରଚାର କରିବା ଲାଗି ଏ ଚେଷ୍ଟା କରାଯାଇଛେ। ସମ୍ବଲପୁର ଜିଲ୍ଲାର ଧନକୁଡ଼ା ବ୍ଲକର କୋଡ଼ଲା ଗାଁ, ଗାଁକେ ପଶିଆଇଲେ ଯେନ୍ତା ଫିରବାର ବାଟ ମନ ବୁଲି ଯାଉଛେ। ଦେଖୁନ୍ ତ ଟିକେ ଗାଁକେ କେନ୍ତା ନୂଆ ଭଲେଖେନ୍ ସଜେଇ ହେଇଛେ। ଗାଁନେ 45ଟା ବୁଣାକାର ପରିବାର ରହୁଥିବାର ବେଲ୍କେ ସେମାନଙ୍କୁ ଉତ୍ସାହୀ ସଙ୍ଗେ ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର କରବା ଲାଗି ଓଡ଼ିଶା ଲଲିତ କଲା ଏକାଡେମୀ ଆଡ଼ୁ ଆୟୋଜିତ ହେଇଛେ ଭିତ୍ତିଚିତ୍ର ଶିବିର। ଗାଁ ସବୁ ଘରକେ ସମ୍ବଲପୁରୀ କଲା ସଂସ୍କୃତିନେ ରଙ୍ଗୀନ କରିଛନ୍ ଚିତ୍ରକରମାନେ, ଆର୍ ଇ କାମନେ ସାମିଲ ହେଇଛନ୍ 40ଟା ଚିତ୍ରକର ଆର୍ 47ଟା ବୁଣାକାର। ବୁଣାକାରମାନେ ସମ୍ବଲପୁରୀ ଡିଜାଇନ୍ର ଆଇଡିଆ ଦେଇଥିବାର ବେଲ୍କେ ଚିତ୍ରକରମାନେ ଘର କାନ୍ଥକେ ଚିତ୍ରନେ ସଜେଇ ଦେଇଛନ୍। ଲୁଗାକାରମାନଙ୍କର ଶାଢ଼ୀ କେମିତି ସମସ୍ତେ ଜାଣିପାରିବେ, କେମିତି ଡିଜାଇନ୍ କରୁଛନ୍ତି, ସେ ବିଷୟରେ ଆମେ ଡ୍ରଇଂ କରିକି ତା ଡିଜାଇନ୍ କୁ ଏକ୍ସପୋଜ୍ କରୁଛୁ। ସବୁ ସଂସ୍ଥାକୁ ଏଇଟା ଡାକିକରି ଆଉ ସବୁ ସାମ୍ନାକେ ସମସ୍ତଙ୍କର ସାରା ଇଣ୍ଡିଆ ଜାନୁନ୍ ଯେ ଏଇ ଜାଗାରେ ଭଲ ସମ୍ବଲପୁରୀ ଶାଢ଼ୀ ତିଆରି ହୋଇଛେ ବୋଲିକିରି। ଆଜ୍ଞା, ଏଇ ଶାଢ଼ୀରେ ଆମର ପରିବାର ଚଲୁଛେ, ଆମେ ଆମର ଛୁଆବେଳୁ କରୁଛୁ। ଇନକେ ଆସୁଥିବା ପର୍ଯ୍ୟଟକମାନେ ବି ଚିତ୍ରକର ଆର୍ ବୁଣାକାରମାନଙ୍କର କାରୁକାର୍ଯ୍ୟ ଦେଖିକିନା ବନେ ଖୁସି ହେଉଛନ୍। 4 ଦିନ ଧରିକିନା ଚାଲିଥିଲା ଏଇ କାର୍ଯ୍ୟକ୍ରମ, ଗାଁକେ ସୁନ୍ଦର କରିବା ସଙ୍ଗେ ସମ୍ବଲପୁରୀ ଶାଢ଼ୀ ଡିଜାଇନ୍ର ଚିତ୍ର ବନାଯାଇଛେ, ଯେନ୍ଟା ସମ୍ବଲପୁରୀ କପଡ଼ାର ଆହୁରି ପ୍ରଚାର ପ୍ରସାର କରିବା ଦିଗ୍ନେ ସାହାଯ୍ୟ କରବା। ସମ୍ବଲପୁର ଟେକ୍ସଟାଇଲ ଯେଉଁ ଡିଜାଇନ୍ ଅଛି, ଟେକ୍ସଟାଇଲର ଡିଜାଇନ୍ ସାରା ବିଶ୍ୱରେ ପ୍ରସିଦ୍ଧ, ସମସ୍ତେ ଜାଣନ୍ତି। କିନ୍ତୁ ମୋର କହିବା କଥା ଯେ ଯେଉଁମାନେ ଏକୁ ପ୍ରିପେୟାର କରୁଛନ୍ତି, ୱେଭର୍ସ ଆଉ ଚିତ୍ରକର, ଏଇ ଦୁଇ ଜଣଙ୍କର ଗୋଟିଏ ଯୁଗଳବନ୍ଦୀ ହୋଇଛି, ଯାହାଫଳରେ କି ପ୍ରାୟ 47 ୱେଭର୍ସ ଏବଂ 42
ଚିତ୍ରକାର ସେମାନେ ତାଙ୍କର ୱେବର୍ସ ତାଙ୍କର ଆଇଡ଼ିଆକୁ ସେୟାର କରିଛନ୍ତି ଏବଂ ଚିତ୍ରକାରମାନେ ତାଙ୍କ ଦ୍ୱାରେ ସେହି ଚିତ୍ରକୁ ଅଙ୍କନ କରୁଛନ୍ତି। ତ ଆଗାମୀ ଦିନରେ ଯେତେବେଳେ ବି ଏଇ ଗାଁ ଗୋଟେ ଓପନ୍ ଆର୍ଟ ଗ୍ୟାଲେରୀରେ ପରିଣତ ହୋଇଛି। ଏଇଟା ଆମର ଲଳିତ କଳା ଏକାଡେମୀ ଥ୍ରୁ ଆସିଛନ୍ ଆମର ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତାଙ୍କର ମାଧ୍ୟମରେ ଚାଲିଛି ଯେ ଆମର ଯେନ୍ ପ୍ରକାର ଶାଢ଼ୀ ଆମର ଗାଁରେ ଚାଲିଛି ଯେନ୍ ବୁଣାକାର ଯେନ୍ ଶାଢ଼ୀ ବୁଣୁଛି ସେ ଶାଢ଼ୀକେ ନେଇକିରି ସେଇ ଡିଜାଇନ୍ ସେମାନେ କାଟୁଛନ୍ ଆଉ ସେଟାକେ ଆମର ବୁଣାକାର ଆଉ ହସ୍ତକଳା ଏ ଆମର ଯେନ୍ କଳାକାର ଗୋଟେ ଭଲ ସମ୍ବନ୍ଧୀୟ ରହିବା ବୋଲିକିରି ସେ ଆଜ୍ଞାଙ୍କର ଗୋଟେ ମତ ଏଇଟା। ଆଉ ଆମେ ସୁଦର୍ଶନ ପଟ୍ଟନାୟକ ବି ଆମେ ମୁଇଁ ଆଉ ଗାଁ ଥ୍ରୁ ତାଙ୍କୁ ମୁଇଁ ଧନ୍ୟବାଦ ଦେଉଛି ଯେ ଏଡ଼େ ବଡ଼ ସଂସ୍ଥା ଆମକୁ ତାମାନେ ଓଡ଼ିଶାର ପଶ୍ଚିମ ଓଡ଼ିଶାର କେନ୍ସିରେ ନାହିଁ ଯେନ୍ତାକି କୋଟଲା ଗାଁରେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି ସେଥିଲାଗି ଆମେ ଗର୍ବ ଆର୍ ଗୌରବ ତାହାକୁ ମୁଇଁ ମାନେ ମୋର ମନେ ରଖିଲି। କୋଡଲା ଗାଁରେ କଳା ଚିତ୍ର କଳାପ୍ରେମୀମାନଙ୍କୁ ବାନ୍ଧିକି ରଖିଥିଲା। ଗାଁ ସୁନ୍ଦର ଦିଶିଲେ ଲୋକମାନେ ବି ଆଇବାକେ ମନ କରବେ। ଜିନିଷ କିଣବାର ସଙ୍ଗେ ସମ୍ବଲପୁରୀ କଳା ସଂସ୍କୃତି ବାବଦରେ ଅଦକା ଜାଣବାକେ ପାଇବେ। ସମ୍ବଲପୁର ବୁର୍ଲାନୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ ଆର୍ଗସ ନ୍ୟୁଜ। ଆଜ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକର ଭିନ୍ ଭିନ୍ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବ୍ଲକର ଖଇରା ଗାଁରେ ସତ୍ୟ ମହିମା ସଂସ୍କୃତ ବିଦ୍ୟାପୀଠ 120 ଶଯ୍ୟା ବିଶିଷ୍ଟ ଆଦିବାସୀ ବାଳିକା ଛାତ୍ରାବାସ ଉଦ୍ଘାଟନ କରାଯାଇଛି। ଆଇବାର ଦିନେ ଏହି ବିଦ୍ୟାଳୟକେ 5 ସାମିଲ କରାଯିବା। ଆଜି ବିଧିଗତ ଭାବରେ 120 ବେଡେଡ୍ ଛାତ୍ରୀ ନିବାସଟା ଉଦ୍ଘାଟନ ହେଲା। ତା ବାହାରେ ଗୋଟେ ସୁନ୍ଦର ପରିବେଶରେ ଏ ସଂସ୍କୃତ ପୀଠଟା ଗଢ଼ି ଚାଲିଛେ ଏବଂ ବିଶେଷ କରି ଏଥିରେ ଆମର ଯେନ୍ ପ୍ରିନ୍ସିପାଲ ମହୋଦୟ ଅଛନ୍ ଅକ୍ଷୟ ତ୍ୟାଗୀ ମହୋଦୟ ସେ 5 ସ୍କୁଲ ବାବଦରେ ଆଜି ଡିମାଣ୍ଡ ଉଠେଇଥିଲେ। ନିଶ୍ଚିତ ଭାବରେ ଇନେ ଆଗାମୀ ଦିନରେ 5 ହାଇସ୍କୁଲ କରାଯିବା ଏବଂ ଅନ୍ୟାନ୍ୟ ଟ୍ରାନ୍ସଫର୍ମର ସୁବିଧା ଯେନ୍ଟା ବି ଅଛେ କରାଯିବା। ରାଇଜର ସବୁ ବ୍ଲକ ହେଡ଼କ୍ୱାର୍ଟର ଠାନେ ଗୋଟେ ମିନି ଷ୍ଟାଡିୟମ ବନାଯାଉଥିବାର ସରକାର କହୁଛନ୍, କିନ୍ତୁ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାନେ ସେଟା ଦେଖ୍ବାକେ ନାଇଁ ମିଲ୍ବାର। ଖେଲ ପଡ଼ିଆର ଉନ୍ନତିକରଣ ହେଉନେଇଥିବାର ବେଳକେ ଖେଳାଳିମାନଙ୍କର ଭିତରେ ଅସନ୍ତୋଷ ଦେଖ୍ବାକେ ମିଳିଛେ। କଣ୍ଟାବାଞ୍ଜିନୁ ଦେଖ୍ମା ଏ ରିପୋର୍ଟ। ନାଁକେ ଚାଲିଛେ ପ୍ରଚାର, ଗ୍ରାଉଣ୍ଡ ଦେଖଉଛେ ରିଆଲିଟି, ନାଇଁନ କ୍ରୀଡ଼ା ଭିତ୍ତିଭୂମି, ଖେଳାଳିଙ୍କେ ନାଇଁ ମିଲ୍ବାର ପ୍ରୋତ୍ସାହନ। ବଙ୍ଗମୁଣ୍ଡା ଖେଲପଡ଼ିଆର ଲାଗି କ୍ରୀଡ଼ାମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାନିର ଗାର। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକର ଇ ଖେଲପଡ଼ିଆ ଦୀର୍ଘ ବର୍ଷ ହେଲାନ ଉନ୍ନତିକରଣ ନାଇଁ କରାଯିବାର, ଯେନ୍ଥିର୍ ଲାଗି ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ ଖେଳାଳି। ବ୍ଲକନ ଭଲ ଷ୍ଟାଡିୟମଟେ ନାଇଁନ। ଇ ଖେଲପଡ଼ିଆ ଉପରେ ଅଞ୍ଚଳର ବହୁତଟେ ଖେଳାଳି ନିର୍ଭର କରସନ୍, ହେଲେ ରାଜ୍ୟ ସରକାର ଖେଲପଡ଼ିଆର ଉନ୍ନତି ନାଇଁ କରବାର। ଖେଲପଡ଼ିଆରେ ପାଚେର ହେଇଛେ, ହେଲେ କେନ କେନ ସେନ୍ତା ଷ୍ଟେଜ୍ କାମ ବି ଅଧା ପନ୍ତିଆରେ ପଡ଼ି ରହିଛେ। ଏ ନେଇକିରି ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ସିଏ କିଛି ଧ୍ୟାନ ନେଇ ଦେବାର, ଯେନ୍ଥିର୍ ଲାଗି ବଢ଼ୁଛେ ଅସନ୍ତୋଷ। ଫିଲ୍ଡ ମୁଇଁ ଜନ୍ମଦିନୁ ଖେଲି ଆସୁଛେ, ଫିଲ୍ଡର ଉନ୍ନତି ତ କିଛି ନେଇ ହେଇପାର୍ବାର, ସବୁ ଲୋକ ଆସିକରି ଗୋଟେ ସେ କହିକରି ପଳେଇ ଯାଉଛନ୍ ଯେ ଉନ୍ନତି କରିଦେମୁ ସବୁ କିଛି କରିଦେମୁ ବୋଲି କହୁଛନ୍, ହେଲେ କିଛି କରି ନେଇ ପାର୍ବାର। ଗୋଟେ ଆଜି ନଲକୁଆଁ ତକ ଗୋଟେ ନେଇ କରିପାର୍ବାର, ତାହେଲେ ଗାଈ ଗୋରୁ ଆସିକରି ଭିତରେ ହଗି ଦେଉଛନ୍, ସବୁ କିଛି କରିଦେଉଛନ୍, ହେଲେ କିଛି ଉନ୍ନତି ନେଇ ଝାରଝର ହେଇଯାଉଛେ। ଛୁଆ ପିଲାମାନେ ଖେଲି ନେଇ ପାର୍ବାର, ବଡ଼ ବଡ଼ ପିଲାମାନେ ବି ଖେଲି ନେଇ ପାର୍ବାର। ସବୁ ଆସୁଛନ୍ ଖାଲି ଆଶା ହେଇ ଦେଉଛନ୍, ଲେକିନ୍ ତାଙ୍କର ଆଶା ଦେଲା ପରେ ସେମାନେ କିଛି ଆକ୍ସନ୍ ନେବାର ନାହିଁ କି ତମର କିଛି ମିନି ଷ୍ଟାଡିୟମ୍ କିଛି କରବାର ନାହିଁ। ଆମେ ଆଶା ହିଁ ଦେଉଛନ୍, ଆର୍ ଆଶା ହିଁ ରହିଛୁଛନ୍, ହେବା କାଲି ହେବା ପରଦିନେ ହେବା, ନାଇଁ ଆସିଛନ୍ ମନ୍ତ୍ରୀ, ନାଇଁ ଆମର କିଛି ମିନି ଷ୍ଟାଡିୟମ୍ କରବେ, ଭଲ ଫିଲ୍ଡ ହେବା, ଆଉ କିଛି ଆମେ କାଣା ସବୁ କିଛି ଉନ୍ନତି ହେବାକେ ଚାହୁଁଛୁ, ଲେକିନ୍ କିଛି ଉନ୍ନତି ମିଳିବାର ଏଖା ନାହିଁ। କାଣା କହମୁ, ସରକାର ଖାଲି ଆଶାରେ ରଖୁଛେ ଆର୍ ଆଶା ଭାଙ୍ଗୁଛି। କଲା କିଛି ବର୍ଷ ତଳେ ତତ୍କାଳୀନ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ଇ ଖେଲପଡ଼ିଆ ବୁଲି ଦେଖିଥିଲେ, ତାର୍ପରେ ଇତାର ରଖା ବଖାର ଲାଗି କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ହେଲେ ସବୁ ଫେଲ୍। ଇ ପଡ଼ିଆନ ଧନୁଯାତ୍ରା ମହୋତ୍ସବ, ଗିରି ଗୋବର୍ଦ୍ଧନ ପୂଜା, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ବି ପାଳନ ହେସି,
ହେଲେ କେନ୍ସି ସୁବିଧା ନିଥିବାନୁ ଲୋକମାନେ ବହୁତଟେ ହଇରାଣ ହେସନ୍। ପାଚେର ନାଇନ ବୋଲି ଇନ ଗୋରୁଗାଈମାନେ ବି ବୁଲୁଛନ୍, ସେନ୍ତା ଲାଇଟ୍ ନାଇନ ବୋଲି ରାତି ହେଲେ ଇନ ମଦୁଆଙ୍କ ଭିଡ଼ ଜମୁଛେ। ରାଜ୍ୟ ସରକାର ସବୁଆଡ଼େ ମିନି ଷ୍ଟାଡିୟମ୍ କରୁଛନ୍ ବୋଲି କହୁଛନ୍, ହେଲେ ବଙ୍ଗବୁଣ୍ଡା ଖେଲ ପଡ଼ିଆ କଥା କିଏ ଚିନ୍ତା ନାଇଁ କରବାର। ଗ୍ରାଉଣ୍ଡଟା ତାର କୌଣସି ସେଭ୍ ନାହିଁ, ସକାଳ ପହିଲେ ଗାଈ ଗାରୁ ଆସିକରି ଚରୁଛନ୍, ସେମାନେ ଜାଗା ବସିକରି ବି ତାର ଯାହା ଅବସ୍ଥା କରୁଛନ୍ ସେଟା ଛାଡ଼ୁନ୍। ତାପରେ ରବିବାର ହେଲେ ଆମର ଫିଲ୍ଡରେ ଗୋରୁ ବଜାର ବି ବସୁଛେ, ସେତେବେଳେ ବି ଯାହା ଅବସ୍ଥା ହେଉଛେ। ତାର ସେଥିରେ ମେନ୍ଟା ହେଉଛେ ଡେଲି ସନ୍ଧ୍ୟା ହେଲେ ଆମର ଇନ ପାଖେ ମଦଭାଟି ଅଛେ, କୁଠି ବି ଅଛେ, ସେନୁ ଲୋକମାନେ ଆସିକରି ଆମର ଫିଲ୍ଡ ଗ୍ରାଉଣ୍ଡରେ ସନ୍ଧ୍ୟାରେ ବସିକରି ଯେନ୍ ହିସାବରେ ମଦ ପିଇକରି ତାମାନେ ବୋତଲ ମାନେ ପକେଇକରି ଫଟେଇ ବି ଦେଉଛନ୍, ପାଉଚ୍ ପକଉଛନ୍, ଯେତେ ଅବସ୍ଥା କରୁଛନ୍। ସକାଳୁ ଆସିକରି ଆମେ ସକାଳୁ ପିଲାମାନେ ପହଲା ତାଙ୍କ ସହ ଅଠା ମିଠା ବୋତଲ ଫିକିକରି ଆଖେ ତାମାନେ ଆମର କାମ କରିବାକୁ ଷ୍ଟାର୍ଟ କରିବାକୁ ପଡ଼ୁଛି। ଖେଲଟା ଅଲରେଡ଼ି 70% ପାଖ ବି ବାଉଣ୍ଡରି ହେଇସାରିଛି, ଫ୍ରଣ୍ଟଟା ଯେଉଁଟା ଅଛି ସେଟା ଆମେ ଏନର୍ଜିରେ କରିବା ପାଇଁ ଚେଷ୍ଟା କରୁଛୁ। ବଲାଙ୍ଗୀର ଜିଲ୍ଲା କଣ୍ଟାମାଝିନୁ ଫୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା ରହୁଛେ, ଜୁହାର।